ମା ମୋର ଭାରି ଫୁଲେଇ, ମୋ ପ୍ରଶଂସା କରିବାକୁ କେଉଁ ଜାଗାରେ ବି ଛାଡ଼େନି। ବନ୍ଧୁବାନ୍ଧବ, ସାହି ପଡ଼ିଶା, ସାଙ୍ଗସାଥି ସମସ୍ତଙ୍କ ଆଗେ ଖାଲି ପୁଅର ପ୍ରଶଂସା। ତାର ଗୋଟେ କାରଣ ବି ଅଛି। ସେଇ ଗୋଟିଏ କାରଣ, ମାଆକୁ ମୋର ସୁନ୍ଦର ବୋହୂଟିଏ ଦରକାର। ମୁଁ ଯେବେ ମା ସହ ଆମ ଗାଁକୁ ଯାଏ, ମୋ ଛାତି ଗର୍ବରେ ଫୁଲିଯାଏ। ଗାଁରେ ସମସ୍ତେ ମୋତେ ଏମିତି ଦେଖନ୍ତି, ଯେମିତି ଏ ମାନବ ଜାତି ଭିତରେ ମୁଁ ଗୋଟେ ଏଲିଏନ୍ ଆସିଯାଇଛି। ଝିଅମାନେ ତ ମୋ ପାଇଁ ପାଗଳ। ମୋ ସହ କଥା ହେବାକୁ ଖାଲି ଟିକେ ବାହାନା ଖୋଜନ୍ତି। ମୁଁ ତ ଡିସାଇଡ୍ କରିସାରିଥିଲି, ବାହା ହେବି ଯଦି ଗାଁର କୋଉ ଝିଅକୁ ହିଁ ବାହା ହେବି। ହେଲେ ମୋ ଫୁଲେଇ ମା ସେମାନଙ୍କ ସହ ମୋତେ ମିଶିବାକୁ ହିଁ ଦିଏ ନାହିଁ। ମୋ ମାଆକୁ ଦରକାର ଥିଲା ସହରୀ ବୋହୂ, ଯିଏ ଦେଖିବାକୁ ବହୁତ ସୁନ୍ଦର ଥିବ, ଜିନ୍ସ ପିନ୍ଧୁଥିବ, ଇଂଲିଶ କହୁଥିବ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏଇସବୁଥିରେ ଆକ୍ଟିଭ୍ ଥିବ ଆଉ ତାକୁ ସବୁ ଶିଖେଇ ଦେବ। ମାଆର କଥା ମାନି ମୁଁ ସହରର ହାଇଫାଇ ଝିଅକୁ ହିଁ ବାହା ହେଲି। ବହୁତ ଧୁମଧାମରେ ବାହାଘର ହେଲା। ତା ପରଠୁ ମା ଖାଲି ମୋର ନୁହେଁ, ତା ବୋହୂର ବି ବହୁତ ପ୍ରଶଂସା କଲା। ଭଲରେ ଭଲରେ ବାହାଘର ସରିଗଲା। ଆଜି 5 ବର୍ଷ ପରେ ମୁଁ ଆଉ ମୋ ମା ଏକାଠି ଗାଁରେ ରହୁଛୁ। ସହରୀ ଝିଅ ଲଣ୍ଡନରେ ଏକା ଅଛି। ମୁଁ ତାପରେ ଏତେ ହାଇଫାଇ ନୁହେଁ, ସେଥିପାଇଁ ତା ସହ ଲଣ୍ଡନ ଗଲିନି। ଆମ ସହ ଆଡଜଷ୍ଟ କରିପାରିଲାନି ସେ। ମୋ ଫୁଲେଇ ମା ବୁଝିପାରିନଥିଲା, ହାଇଫାଇ ସହରୀ ବୋହୂ ହାଇଫାଇ ଜାଗାରେ ହିଁ ରହିବାକୁ ପସନ୍ଦ କରିବ ଆଉ ତାକୁ ହାଇଫାଇ ଭଲ ପାଇବା ଦରକାର ହିଁ ନାହିଁ। ବାସ୍, ଏତିକି ଥିଲା ଆଜିର କାହାଣୀ। ମନେ ରଖନ୍ତୁ, ଜୀବନରେ ହାଇଫାଇ ଲାଇଫ୍ ବଞ୍ଚିବା ପାଇଁ ସମସ୍ତେ ଚାହାନ୍ତି, ହେଲେ ତାର ବି ଗୋଟେ ସ୍ତର ଥାଏ। ଆପଣ ଖୋଜୁଥିବା ଲାଇଫଷ୍ଟାଇଲର ମଣିଷ ହେଇପାରେ ଆପଣଙ୍କଠୁ କିଛି ଅଧିକା ଖୋଜୁଥିବ। ସେଥିପାଇଁ କିଛି ନିଷ୍ପତ୍ତି ନେବା ଆଗରୁ ସବୁକିଛି ଭାବିଚିନ୍ତି ନିଷ୍ପତ୍ତି ନେବେ, ଯେମିତି କିଛି ପାଇବା ଆଶାରେ ଆଉ କିଛି ହରେଇ ନ ଦିଅନ୍ତି।